ଦେଖନ୍ତୁ, ବର୍ତ୍ତମାନ ତିତିଲି ବର୍ତ୍ତମାନ ରେଡ଼ି ହେଇକି ବାହାରିକି ଆଇଲା। ବର୍ତ୍ତମାନ ଆମେ ବର୍ତ୍ତମାନ ଜୁଣିଆ ଯିବାକୁ ପଡ଼ିବ, ଯେହେତୁ ତା ଦେହ ଟିକେ ଭଲ ନାହିଁ। ତ ବର୍ତ୍ତମାନ ଆମେ ଗୋପାଳପୁର ଜୁଣିଆ ଯିବା, ସେଠି ଡକ୍ଟରଙ୍କୁ ଦେଖେଇ ମେଡ଼ିସିନ ତା ପାଇଁ ଆଣିବା। ଆଉ ବର୍ତ୍ତମାନ କେଉଁଠିକି ଯିବ? ଆମେ ଗୋପାଳପୁର ଜୁଣିଆ ଯିବା। କ'ଣ ପାଇଁ? ମୋ ଆଖିରୁ ଆଲ ବାହାରୁଛି, ଗୋଡ଼ ହାତ ବିନ୍ଧୁଛି, ସେଥିପାଇଁ ଆମେ ଯିବା ଜୁଣିଆ ମେଡ଼ିସିନ ଆଣିତେ। ଓହୋ, ଜୁଣିଆ ତାହେଲେ ଯିବ? ହଁ। ଓହୋ, ଯେହେତୁ ମୋ ଗାଡ଼ିଟି ଛକରେ ଥିଲା, ତ ଦୁଇ ଯା ଦେଖନ୍ତୁ ଚାଲି ଚାଲି ଛକକୁ ଆସୁଛନ୍ତି। ତାପରେ ଛକରୁ ଆମେ ବାହାରିବୁ ଜୁଣିଆ ଅଭିମୁଖେ, ଗୋପାଳପୁର ଜୁଣିଆ ଅଭିମୁଖେ। ବର୍ତ୍ତମାନ ଆମେ ବାଇକ୍ରେ ବର୍ତ୍ତମାନ ଚାଲିଲୁ ଗୋପାଳପୁର ଜୁଣିଆ, ଯେହେତୁ ମୋ ଝିଅର ଦେହ ଭଲ ନାହିଁ ଆଉ ତାର ସବୁବେଳେ ପ୍ରାୟତଃ ତା ଗୋଡ଼ ସବୁବେଳେ ବିନ୍ଧୁଛି। ତ ସେଥିପାଇଁ ମୁଁ, ମୋ ସାନ ଝିଅ ଆଉ ସ୍ତ୍ରୀ ଆମେ ଚାଲିଲୁ। ସାନ ଭାଇ ଆଉ ତା ସ୍ତ୍ରୀ ବି ଦେଖନ୍ତୁ ପଛରେ ଚାଲୁଛନ୍ତି, ସିଏ ବି ଯାଉଛନ୍ତି ଡକ୍ଟରଙ୍କୁ ଦେଖିବା ପାଇଁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ବାହାନଗା ମାର୍କେଟରେ। ଦେଖନ୍ତୁ, ଇଏ ହେଉଛି ବାହାନଗା ବଜାର। ଆମେ ବାହାନଗା ମାର୍କେଟରେ ବର୍ତ୍ତମାନ ଆସି ପହଞ୍ଚିଗଲୁ। ତ ଯେହେତୁ ସକାଳୁ ମୋ ଝିଅ କିଛି ଖାଇନଥିଲା, ତା ଦେହ ଭଲ ନଥିଲା, ତ ଆମେ ଗୋଟେ ଦୋକାନ ଦେଖିଲୁ, ଜଳଖିଆ ଦୋକାନ ଦେଖିଲୁ। ସେ ଜଳଖିଆ ଦୋକାନରେ ଆମେ ଆସି ପହଞ୍ଚିଲୁ। ତାପରେ ସେ ଜଳଖିଆ ଦୋକାନକୁ ଆମେ ଗଲୁ। ଗଲା ପରେ ମୋ ଝିଅ ଏବଂ ମୋ ଝିଆରୀ ଦୁଇ ଜଣ ଖାଇବା ଅପେକ୍ଷାରେ ବସିଛନ୍ତି। ତାଙ୍କ ପାଇଁ ମୋ ସାନ ଭାଇ ଯାଇ ଜଳଖିଆ କିଣିକି ଆଣିଲା। ଦେଖନ୍ତୁ, ମୋ ଝିଅ ଦେଖନ୍ତୁ ଖାଉଛି ବିରି ବଡ଼ା, ତା ସହିତ ଆଳୁ କଷା ଖାଉଛି। ଦେଖନ୍ତୁ, ସେ ବାଛିକି ଖାଉଛି। ଏପଟେ ମୋ ଝିଆରୀ, ମୋ ସାନ ଭାଇର ସାନ ଝିଅ, ସିଏ ମଧ୍ୟ ଖାଉଛି। ଦେଖନ୍ତୁ, ଦୁଇ ଜଣ ମସ୍ତି କରୁଛନ୍ତି। ବଦମାସ ଦୁଷ୍ଟ ଯେ ଦୁଷ୍ଟାମି ହେଉଛି। ଦେଖନ୍ତୁ, ଦେଖିକି କେମିତି ଦେଖିକି ସେ ଲୁଚି ପଡ଼ୁଛି। ମୋ ସାନ ଝିଅ ଦେଖନ୍ତୁ କେମିତି ହସୁଛି, ଖାଉଛି, ଏଣେ ହସୁଛି। ଯେହେତୁ ଟିକେ ତରକାରୀ ଟିକେ ସ୍ପାଇସି ହେଇଥିଲା, ସେଥିପାଇଁ ସାନ ଝିଅ ତରକାରୀ ନ ଖାଇ ତ ମୋତେ ଦେଇଦେଲା। ମୁଁ ତାକୁ ମାନେ ସଙ୍ଗେ ସଙ୍ଗେ ଖାଇଦେଲି। ତାପରେ ବାହାରିଲୁ ଆମେ ଗୋପାଳପୁର ଅଭିମୁଖେ। ଇଏ ହେଉଛି ଗୋପାଳପୁର ଯିବାର ଦୃଶ୍ୟ, ରାସ୍ତାର ଦୃଶ୍ୟ। ଦେଖନ୍ତୁ, ଆମେ ରାସ୍ତାରେ ମନ୍ଦିର ଦେଖିବାକୁ ପାଇଲୁ। ମନ୍ଦିର ଦେଖିଲୁ, ମୋ ଝିଅ ଦେଖିକି, ମନ୍ଦିର ଦେଖିକି ବହୁତ ଖୁସି ହେଇଗଲା।